ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ଲାଇକ୍ ଏବଂ ଶେୟାର ସବସ୍କ୍ରାଇବ୍ କରନ୍ତୁ। Hi guys, welcome to my YouTube channel। ଆଜି ବିଲରେ ଘାସ ଔଷଧ ପକାଇବା, ସେଥିପାଇଁ ଟିକେ କାମ କରିବାକୁ ପଡ଼ିବ। ଢଳିଗଲେ ଗଲା ଜିଲ୍ଲା ପକେଇକିରି ପଡ଼ିଲା ଏତେ ପାଣି ଆଉ କେତେ କେତେ ବର୍ତ୍ତମାନ ରେଡ଼ି ହେଇଗଲି, ବର୍ତ୍ତମାନ ଯିବା ମେଡ଼ିସିନ ପକେଇବା ଘାସରେ। ରେଡ଼ି ହେଇଗଲେ ବିଲକୁ ଯିବା। କୋପଡ଼େ ପକଉ କି ଲାଷ୍ଟରୁ ଚାଲ ମଝିରୁ ପକେଇବା ଆଜି ଖାଇକି ଅଧା ପଳେଇ ଆସିଲଣ, ଅଧା ରାସ୍ତା ଅଛି ଯିବା ବିଲକୁ। ପଛରେ ବୋଉ ଅଛନ୍ତି, ବୟସ ଏଜ୍ ହେଲା ଭଳିଆ ଲାଗୁଛି, ନାକରେ ତୁଳା ଦିଆହେଇଛି, କ'ଣ କରିବା, ପକ୍ଷେ କାମ ତ କରିବାକୁ ପଡ଼ିବ, ଦେହ ଖରାପ ହେଲେ ଥୋଡ଼ି ନା କାମ ବନ୍ଦ ହେଇଯିବ, କାମ ସବୁବେଳେ କରିବାକୁ ପଡ଼ିବ, କର୍ମ ହିଁ ଭଗବାନ, କାମ କର ଖୁସି ରୁହ। ତଳି ଘର ପକେଇବା ବୋଉ, ଗୋଟେ ବ୍ଲକ୍ ସରିଲା, ଆହୁରି ଅଛି ବହୁତ ସାରା, ଦେଖାଯାଉ କେତେବେଳେ ସରିବ କ'ଣ କରିବ, ଖରା ବହୁତ ଜୋରସେ।
ହାଏ ଗାଇସ୍, କାମ ବର୍ତ୍ତମାନ ସରିଲା, ମେଡ଼ିସିନ ପକାର ଅଧା କାମ ସରିଲା, ଆହୁରି ଲାଗିବ 3 ଦିନ ତାନ ଘରକୁ ଯିବା, ବୁଝିଲା କହିବା ଘରକୁ ଯିବା ନାଇଁ ଲୋ ବୋଉ, ବୁଝିଲା ବୋଉ ଘରକୁ ଯା। ବର୍ତ୍ତମାନ ମେଡ଼ିସିନ ଯିବା। ଆଜି ପାଇଁ ଏତିକି ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।